MS ଧୋନିର ମାଡ଼ ଦେଖି ଖଟରେ ହଗି ପକାଇଲା ମୁମ୍ବାଇ ଇଣ୍ଡିଆନ୍ସ। 500 ଷ୍ଟ୍ରାଇକ୍ ରେଟ୍ରେ ମହେନ୍ଦ୍ର ସିଂ ଧୋନି ରନ୍ ସ୍କୋର କରିଲେ। ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକାର ରନ୍ ବର୍ଷା କଲେ। ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ବେକାର ଗଲା। 20 ରନ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଟାଟା IPL 2024ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁମ୍ବାଇର ୱାଖେଡେ ଷ୍ଟାଡିୟମରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଋତୁରାଜ ଗାଇକ୍ୱାଡ୍ 69, ଶିବମ ଦୁବେ 66 ଏବଂ ମହେନ୍ଦ୍ର ସିଂ ଧୋନି 20 ରନ୍ର ତୁଫାନୀ ଇନିଂସ ଖେଳିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ରୋହିତ ଶର୍ମା 105 ରନ୍ର ଇନିଂସ ବେକାର